ए शांति देवी कौन थकी गला की केरे तू कहन मुखिए ए डाक तो मो सान पुओ हरि मत डाकुला कौन एमती एमती ठीक एमती ए डाक पद को सुनिबा पाई 25 वर्ष हैला मु पागली सत कह ए डाक तो कोठु सुनिछु कोठु शिखिछु के तते कहला ए सत कह तू किए मो तो हरी मार पण तो से तो बट मार गछ छाई जणे बितियो भगमु छाई मोर चला बाटी नहीं मार पण तो से तो बट मार गछ छाई जणे बितियो भगमु छाई मोर चला बाटी नहीं एमे भी खोजुती सेई पिला दिन एमे भी खोजुती सेई पिला दिन किए मते अड़ी दबा दिया कही किए मते अड़ी दबा दिया कही हेमा तू केमिति अछलो 25 वर्ष हेलानी बाप को हरे बुढ़ी झीटा केमिति थिबो तू कहनो चुप जा ए भैया तू केमिति अछु रे केमिति थिबिलो बुढ़ी झियो को ता बापाटा केमिति थिबो तू को चुप हाजिल डोका बड़ हे गलुनी तो कथा कहबा सिखी गलुनी जानिचु ना नहीं श्याम तो बड़ भाई एबे जानिली बा सतरे तू ताको मारिनु मां से बहुत कथा चिम तते परे कहबी सुन एबे परिस्थिति भलो नै तू छ से परिस्थिति मु किछि सुनिबिनी चाल मो संगे आ एबे छिबिनी लो के हेले मो निश्वासटा बंद हवा गुरु तो कोळ को मु निश्चय हाय चुप कर हाजिल डोका खबरदार एमिति कथा दिने कहि पन्ने कहबनी मते केते कष्ट होउछि जानि सुना ए शांति देवी रागिलो की हाजिल टोका तो गाल फटै देबे सेमिति मारिबिनी तो मांस को मुझे टुकुड़ा करी काटिबी तो मांस को बुला कुकुर खाइबे बुला कुकुर ए जगह से तो पळै जा ओने सेमिति गई गो तो पप्पू डबडी थोड़ी एड सदी बन तो मारी तो पळै जा किछि होबनी आ तो मुझे चल बसी ना वाड़ी जीवाए बेईमान सोना हम बकरू टंका ने हम सहित बेईमानी प्रेमिका बड़ होगा आम बड़ हलु ना आम टंकार तो बापा भल है आम कथा भूली गलु कौन कहतु से दिन मु विराट कोहली गेम स्टार्ट करे तू गेम स्टार्ट कले जानिचु मु किए फिनिशर महेंद्र सिंह धोनी गेम फिनिश करे तो बापा को मारिची मु तो भौणी के टेंगे टेंगे करिची मो पप्पू और है तो ये हराम दादा कुछ मार न मारी दे
ଆରେ ତୁ ଇଏ କ'ଣ କଲୁ ସାଙ୍ଗ? କିଛି ଭୁଲ କରିନି ସାଙ୍ଗ, କିଛି ଭୁଲ କରିନି। ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା, ମୁଁ କେମିତି ଶୋଇଥାନ୍ତି? ଏ ସାଙ୍ଗ ତୋର କିଛି ହବନି, ଚାଲ ମେଡିକାଲ ଯିବା ଚାଲ। କିଛି ଲାଭ ହବନି ବେ, କିଛି ଲାଭ ହବନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବ। ଚୁପ୍। ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା, ଆଉ ବାଇକରେ ଗଲା ବେଳେ ଗାଇବା ଏ दोस्ती हम नहीं तोड़ेंगे, तोड़ेंगे तुमको, तेरा साथ ना छोड़े। ବାପାରେ ମୁଁ ଶୁଣୁଛି ତୁ କାଳେ ଗୋଟେ ଖାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ, ହେଲେ ମୁଁ ଯିବାର ଥିଲା ଗଲିନି, ପୋଲିସ ପଠେଇ ଦେଇଛି। ଏବେ ତୁ ପୋଲିସର ଏନକାଉଣ୍ଟରରେ ମରିବୁ। ରହୁଛି କାକା କାଳନ୍ଦୀ କଶ୍ୟପ ଓରଫ କାକା। କାକା ପୋଲିସକୁ ଇନଫର୍ମ କରିସାରିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିବ। ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ହ୍ୟାଲୋ, ଏ ଶାନ୍ତି ଦେବୀ କଣ ଥକି ଗଲ କି? କିଏ ରେ ତୁ? ତୁ କହୁନୁ ମୁଁ କିଏ? ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା। କଣ ଏମିତି? ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ସତ କହ ଏ ଡାକ ତୁ କୋଉଠୁ ଶୁଣିଛୁ, କୋଉଠୁ ଶିଖିଛୁ, କିଏ ତତେ କହିଲା? ଏଇ ସତ କହ, ତୁ କିଏ? ମୁଁ ତ ହରି। ମାର ମଣ ତ ସେ ତ ବଟ ବର ଗଛ ଛାଇ, ଜଣେ ବିଦ୍ୟ ଭଗମୁ ଛାଇ ମୋର ଚଲା ବାଟି ନାହିଁ। ମାର ମଣ ତ ସେ ତ ବଟ ବର ଗଛ ଛାଇ, ଜଣେ ବିଦ୍ୟ ଭଗମୁ ଛାଇ ମୋର ଚଲା ବାଟି ନାହିଁ। ଏବେ ବି ଖୋଜୁଛି ସେଇ ପିଲା ଦିନ, ଏବେ ବି ଖୋଜୁଛି ସେଇ ପିଲା ଦିନ। କିଏ ମୋତେ ଆଣି ଦବ ଦିଅ କହି, କିଏ ମୋତେ ଆଣି ଦବ ଦିଅ କହି। ମା ତୁ କେମିତି ଅଛୁ? 25 ବର୍ଷ ହେଲାଣି ବାପକୁ ହରେଇ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ? ଚୁପ ହେଇଯା। ଏ ଭାଇୟା ତୁ କେମିତି ଅଛୁ ରେ? କେମିତି ଥିବିଲୋ? ବୁଢୀ ଝିଅକୁ ହରେଇ ତା ବାପାଟା କେମିତି ଥିବ ତୁ କହ। ଚୁପ ହାଜିଲ ଟୋକା, ବଡ ହେଇଗଲୁଣି ନା କଥା କହିବା ଶିଖିଗଲୁଣି। ଜାଣିଛୁ ନା ନାଇଁ, ଶ୍ୟାମ ତ ବଡ ଭାଇ। ଏବେ ଜାଣିଲି ମା। ସତରେ ତୁ ତାକୁ ମାରିନୁ? ମା ସେ ବହୁତ କଥା ଅଛି, ମୁଁ ତତେ ପରେ କହିବି। ଶୁଣ ଏବେ ପରିସ୍ଥିତି ଭଲ ନାହିଁ, ତୁ ସେ ପରିସ୍ଥିତି ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ। ଏବେ ଯିବିନି ଲୋ ମା।
ହେଲେ ମୋ ନିଶ୍ୱାସଟା ବନ୍ଦ ହେବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ ହାଇ ଚୁପ କର ହାଜିଲ ଟୁକା ଖବରଦାର ଆଉ ଏମିତି କଥା ଦିନେ କହିବୁନି କହିବୁନି ମତେ କେତେ କଷ୍ଟ ହଉଛି ଜାଣିଛୁ ନା ଏ ଶାନ୍ତି ଦେବି ରାଗିଲ କି ହାଜିଲ ଟୁକା ତ ଗାଲ ଫଟେଇ ଦେବି କାଶିଆ ବରଫ ଖା ଖା ଖାଇ କାକା ତୋତେ ମୁଁ ସେମିତି ମାରିବିନି ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରି କାଟିବି ତୋ ମାଂସକୁ ବୁଲା କୁକୁର ଖାଇବେ ବୁଲା କୁକୁର ଏ ଜାଗା ସେ ତୁ ପଳେଇଛ କଣ ହେଇଛି ସେମିତି କାହିଁକି କହୁଛୁ? ସେ କାକା ତ ପପୁ ମୁଣ୍ଡାମାଣି ଧରି ଏଡୁଛନ୍ତି ମାନେ ମାରିଦେବେ ପଳେଇଛ ଏ, କିଛି ହବନି ଚାଲ ବସିଲ କୁଆଡ଼େ ଯିବ ଏ ବେଇମାନ ଶଳା ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି ପ୍ରେମିକା ବଡ଼ ହେଇଗଲା ଆମେ ବଡ଼ ହେଲୁ ନା ଆମ ଟଙ୍କାରେ ତ ବାପା ଭଲ ହେଲା ଆମ କଥା ଭୁଲିଗଲୁ କ'ଣ କହୁଥିଲୁ ସେଦିନ ମୁଁ ବିରାଟ କୋହଲି ଗେମ୍ ଷ୍ଟାର୍ଟ କରେ ବେ ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ ଫିନିଶର ମହେନ୍ଦ୍ର ସିଂ ଧୋନି গেম ফিনিশ করে তো বাবাকে মারিছি মু তো ভৌণীকে টেঙ্গে টেঙ্গে করেছি মু পপু আর হয়তো হারাম দাদা কিছু বন্ধ মারি দে আরে তুই କ'ଣ କଲୁ ସାଙ୍ଗ କିଛି ଭୁଲ କରିନି ସାଙ୍ଗ କିଛି ଭୁଲ କରିନି ମୋ ଆଖି ଆଗରେ ତୋ ଛାତିରେ ଗୁଳି ବାଜିଥାନ୍ତା ମୁଁ କେମିତି ଶୋଇଥାନ୍ତି ଏ ସାଙ୍ଗ ତୋର କିଛି ହବନି ଚାଲ ମେଡିକାଲ ଯିବା ଚାଲ କିଛି ଲାଭ ହବନି ବେ କିଛି ଲାଭ ହବନି ମୁଁ ଭଗବାନଙ୍କୁ ଡାକୁଛି ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବ ଚୁପ ସାଙ୍ଗ ହେଇକି ବୁଲିବା ମଜା କରିବା ମସ୍ତି କରିବା ଆଉ ସାଙ୍ଗ ହେଇକି ମାଲ ପିଇବା ଆଉ ବାଇକରେ ଗଲା ବେଳେ ଗାଇବା ए दोस्ती हम नहीं तोड़ेंगे तोड़ेंगे तुमको तेरा साथ ना छोड़े बाबला ବାପାରେ ମୁଁ ଶୁଣୁଛି ତୁ କାଳେ ଗୋଟେ ଖାଇଲା ବାଘ ପାଲଟି ଯାଇଛୁ ଭଲ ଭଲ ହେଲେ ମୁଁ ଯିବାର ଥିଲା ଗଲିନି ପୋଲିସ ପଠେଇ ଦେଇଛି ଏବେ ତୁ ପୋଲିସର ଏନକାଉଣ୍ଟରରେ ମରିବୁ ରହୁଛି କାକା କାଳନ୍ଦୀ କଶ୍ୟପ ଓରଫ କାକା କାକା ପୋଲିସକୁ ଇନଫର୍ମ କରିସାରିଛି ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିବ ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି ହ୍ୟାଲୋ